ତାର ମୋର କିଛି ଶାରୀରିକ ସମ୍ପର୍କ କିଛି ନାହିଁ, ତାର ମୋର ନାହିଁ। ଆଉ ଆମ ଗାଁକୁ ମଧ୍ୟ ସେ ଯାଇଥିଲା, ଗାଁ ମଧ୍ୟ ବି ଏଇଥିରେ ସମ୍ପୃକ୍ତ ଅଛନ୍ତି ଗାଁ ଲୋକମାନେ ବି। ତାକୁ କହିଲେ କ'ଣ, ଆମ ଘର ଯେଉଁ ତାଲା ପଡ଼ିଛି ସେ ଘର ତାଲା ମାନେ ଭାଙ୍ଗିକି ତୁ ଏଠି ରହ, କିଏ କ'ଣ କରିବ ମୁଁ ଦେଖି। ଆମ ଗାଁ ଲୋକମାନେ କହୁଛି ଯେ ଟୁଙ୍ଗୁରୁ ଯେତେବେଳେ ଦେଖୁଥିଲେ ମୋତେ ସେତେବେଳେ ଗୋଲାପ ଫୁଲ ଦେଉଥିଲେ। ମୋର କ'ଣ ଆଜ୍ଞା ଅଧିକ ପଇସା ହେଲା ନା କ'ଣ ପକେଟରେ ଯେ ମୁଁ ଯେଉଁଠି ପାରିଲା ତାକୁ ଗୋଲାପ ଫୁଲ ଦେଇ। ପ୍ରେମ କଥା ଶୁଣିଲେ ଆପଣ ହସ ଲାଗୁଛି, ମନେ ପଡ଼ୁଛି ଯେଉଁ ଭୁଲ କରିଥିଲେ ସେଥିପାଇଁ ହସ ଲାଗୁଛି। ହେଲା କ'ଣ ମୁଁ ଆଉ କହିବା କ'ଣ କହିବା ବାଧ୍ୟ ଆଉ କ'ଣ। ଜଣେ ଭାଉଜ ସହିତ ଆପଣ ପ୍ରେମ ସମ୍ପର୍କ ରଖିଲେ ଫସିଲେ, ଯେ ବୁଦ୍ଧି ଶିଖିଲେ ନା ନାହିଁ? ବୁଦ୍ଧି ଶିଖିଲି, ଏଇଠୁ ବୁଦ୍ଧି ଶିଖିଲେ। କ'ଣ ବୁଦ୍ଧି ଶିଖିଲେ? ଶିଖିଲି ଯାଉ ଭଲ ପାଏ, ଆଉ ଭଲ ପାଇଲେ ଭଲ ନୁହଁ। ମାନେ ମୋର କହିଲା ସେଲ୍ଫି ନେବି ବୋଲି କହିଲା ମତେ, ସେଲ୍ଫି ନେଲା। ସେଲ୍ଫି ନେଲା ପରେ ମୁଁ କହିଲି ଏଇଟା କଣ ସେଲ୍ଫି ନଉଛୁ ନା, ଏରା କିଛି ନୁହଁ, ଏରା ମୁଁ ରଖିଛି ମୋ ପାଖରେ, ଏରା କିଛି ତମର କିଛି କରିନି ନେଲି। ଏମିତି କହିଲା, ମୁଁ କହିଲି ହଉ ଯଦି ଉଠୁ ଯଦି ଉଠାଲି କହି ଏତିକି କଥା କହିଲି। ବର୍ଷା ଭଳ ଜଣେ ବିବାହିତ ମହିଳା, ତାଙ୍କର ଦୁଇଟି ଛୁଆ ଅଛି, ସ୍ୱାମୀ ଅଛି, ତମେ ତାକୁ ଭାଉଜ ବୋଲି ଡାକୁଥିଲ, ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରେମ ସମ୍ପର୍କ ହେଲା, ଜାଣିଥିଲ ନା ନାହିଁ ସେ ବିବାହିତା ତାର ଦୁଇଟା ପିଲା ଅଛି ବୋଲି? ସେ ବିବାହିତା ହେଲେ ମୁଁ ଜାଣିଥିଲି, ତା ଦୁଇଟା ଛୁଆ କଥା ମୁଁ ଜାଣିନଥିଲି। ଥାନାରେ ବର୍ଷା ଧାରଣା ଦେଲା ଯେ ଥାନାରେ ହିଁ ବାହା ହବ ବୋଲି, ତାପରେ ଘଟଣା କ'ଣ ହେଲା, ଘରକୁ କେମିତି ମୁକୁଳିକି ଆସିଲ, କ'ଣ କହିଲ ଥାନାରେ? ଥାନା ସାର୍ ମାନେ ସବୁ କମ୍ପ୍ରମାଇଜ୍ କରିକି ଛାଡ଼ିଲେ। ଆମକୁ କ'ଣ କମ୍ପ୍ରମାଇଜ୍ ହେଲା ସେଠି? ଆପଣ ତମେ କ'ଣ ଲେଖିକି ଦେଲ? ଲେଖି ସେ କାଗଜ ଲେଖା କାଗଜଟା ଦିଅ। ଏବେ ସମ୍ପର୍କ ରହିବ ନା ରହିବ? ନାଇଁ ରହିବି ନା, ରହିବ ନା। ସେ ବୁଝିଗଲା? ହଁ ସେ ବୁଝିଲା।